ଦ୍ୱାଦଶ ଅଧ୍ୟାୟ ଉଦ୍ଧବ ଉବାଚ। ଉଦ୍ଧବ କହେ ଜଗନ୍ନାଥ ମୋତେ ଲାଗିଲା ଚମ୍ବିତ। ହେ ଆତ୍ମା ନିରଞ୍ଜନମୟ ତାହାର କାହିଁ ବିରୁଭୟ। କେତାର ଧନି ନବାର କାହାର ବୋଲେ ସେଇ ଯାଇ କେ ଦଣ୍ଡ ମଣ୍ଡ କରେ ଶକ୍ୟ ଏହା କହିବ ପରମମୁଖ୍ୟ। କେତାକୁ ରକ୍ଷା ଭାବରଇ ତା ପାପ ପୁଣ୍ୟ ଯେ ବୁଝଇ ଏ ଦିବ୍ୟ ଆତ୍ମା ନିରାକାର ଦେହରୁ ବାହାର ଆପଣା ସୁଖୀ ଆଜି ଥାଇ ଇଚ୍ଛା ରହିଲେ ତୁ ଯାଇ ତୁମ୍ଭେ ବୋଇଲେ କର୍ମ ମଧ୍ୟ ଏଣୁ ମୋ ବୋଧ ନୁହେଁ ଦିନ ଯେତେ ମୋ ମନ ତୟ ହୋଇ ତା କହିବା ବାପ ଗ୍ରାହ୍ୟ ମାଜ ଉଦ୍ଧବ ଭୟ ଦୂର ହେମନ୍ତ ବେଦର ବିଚାର ଆତ୍ମା ଯେ କର୍ତ୍ତା ସୁଦଶାଳୀ ବୁଦ୍ଧି ଜାଣନ୍ତି ବ୍ରହ୍ମ ବୋଲି ସଂସାର ଭୟ ଅର୍ଥ ପାଇ କର୍ମ ସମ୍ପାଦ ତିଲକ ନେଇ ଏଣୁ ଏ ବେଦ କର୍ମଜାତ ଏଣୁ ଏ ହୁଏ ଜନ୍ମ ମୃତ ଏଣୁ ଏହାକୁ ଦଣ୍ଡ ମଣ୍ଡ କରନ୍ତି ମୁଣ୍ଡେ କର୍ମକାଣ୍ଡ ପୁରାଣ ଅଷ୍ଟାଦଶ କହି କର୍ମକୁ ବଦାଇଲେ ନେଇ ପ୍ରାଣୀ ମୋହିତ କର୍ମ ଯୋଗେ ଜ୍ଞାନନ୍ଦେ ପୁରାଣକୁ ଆଗେ ଏଣୁ ସେ ଗୁଣ କର୍ମମୟ ପ୍ରାଣୀଙ୍କୁ ଦେଖାନ୍ତି ସେ ଭୟ ହେତୁରୁ ଏତେ କର୍ମ ସାଧନ୍ତି ଛାଡ଼ି ବ୍ରହ୍ମ ଏ କର୍ମ ଯୋଗ ଅଛି ହୋଇ ଜ୍ଞାନ ଯୁଗରେ ତାକୁ କହି କର୍ମ ଦିଶଇ ଜ୍ଞାନ ମାର୍ଗେ ପଦ ଅଷ୍ଟାଙ୍ଗ ଯୋଗୀ ଯୋଗେ ଏଣୁ ତୁ ବୁଝି ଦିଅ ମନ ଯେବା ନିର୍ଗୁଣ ବ୍ରହ୍ମ ଜ୍ଞାନ ଦ୍ୱାରକା ଜଗନ୍ନାଥ ଦାସ କୃଷ୍ଣ ଚରିତ ଭକ୍ତି ରସ ମୁଇଁ ପାପ ଆମର ହୀନ ଭାଇ ଜ୍ଞାନ ଚେତନା ଆମର କାହିଁ ଏଡ଼େ ଅଜ୍ଞାନ ବୁଦ୍ଧି ବୋଲି ମଣି ଲୋଡ଼ଇ ସିନ୍ଧୁ ବାଲି ଆଶା ଲୋଡ଼ଇ ମୁକ କଲି ପାଳ ଦୌଡ଼େ ମୁଇଁ ବଳି ବଡ଼ ଭାବ ନଳ ଭକ୍ଷଇ କୀଟରେ ଗଣନା ନୁହଁ ଅଣା ସାଧୁରେ ମୁଁ ଜନମ ଶ୍ରୀ ଜଗନ୍ନାଥ ପରସନ୍ନ ଯୁଗକୁ ଯୁଗେ ଏହି ମଧ୍ୟ ମୁତାଇ ତାଙ୍କ ପଦାଗ୍ରଥେ ଇତି ଶ୍ରୀମଦ୍ଭାଗବତେ ପରମହଂସ ସଂହିତାୟାଂ ଭାସିକାଂ ତ୍ରୟୋଦଶ ସ୍କନ୍ଧେ ତତ୍ତ୍ୱ କର୍ମ କଥନେ ନାମ ଦ୍ୱାଦଶୋऽଧ୍ୟାୟः।